ଯୁବ ସାଥୀମାନେ ଓ ଏଠି ଉପସ୍ଥିତ ସମସ୍ତ ସଦସ୍ୟ, ଆଦିବାସୀ ସମାଜର ଗର୍ବିତ ପ୍ରତିନିଧିମାନେ, ବୁଦ୍ଧିଜୀବୀ, କୃଷକ, ଶ୍ରମିକ, ସମ୍ମାନୀୟ ବରିଷ୍ଠ ନାଗରିକ, ବ୍ୟବସାୟୀ, ସାମ୍ବାଦିକ ବନ୍ଧୁଗଣ ଏବଂ ଆମର ଏହି ପବିତ୍ର ମାଟିର ସମସ୍ତ ସନ୍ତାନମାନେ, ଆଜି ଆମେ କେବଳ ଏକ ସାଧାରଣ ସଭାରେ ଏକତ୍ରିତ ହୋଇନାହୁଁ। ଆଜି ଆମେ ଇତିହାସରେ ଏକ ନୂତନ ଅଧ୍ୟାୟ ଲେଖିବା ପାଇଁ ଆମ ଅଧିକାର, ଆମ ସମ୍ମାନ ଏବଂ ଆମ ଭବିଷ୍ୟତ ପାଇଁ ଏକତ୍ରିତ ହୋଇଛୁ। ଆଜିର ଏହି ସଭା ହେଉଛି ଅବିଭକ୍ତ କୋରାପୁଟ ଅଞ୍ଚଳର ପ୍ରାୟ 42 ଲକ୍ଷ ଲୋକଙ୍କର ଆଶା, ଆକାଂକ୍ଷା ଏବଂ ସ୍ୱପ୍ନର ପ୍ରତିନିଧି। 26,000 ବର୍ଗ କିଲୋମିଟରରୁ ଅଧିକ ଆୟତନରେ ବସବାସ କରନ୍ତି। ଭାରତର ସ୍ୱାଧୀନ ହେବା 87 ବର୍ଷ ଅତିକ୍ରମ କରିଛି। ଓଡ଼ିଶା ରାଜ୍ୟ ଗଠନ 90 ବର୍ଷରୁ ଅଧିକ ସମୟ ବିତିଗଲା, କିନ୍ତୁ ଆମେ ନିଜକୁ ପ୍ରଶ୍ନ କରିବା ଉଚିତ, ଅବିଭକ୍ତ କୋରାପୁଟ କ'ଣ ପାଇଲା? ଆମ ଜଙ୍ଗଲ ଗଲା, ଆମ ଖଣି ସମ୍ପଦ ଗଲା, ଆମ ଜଙ୍ଗଲ ଗଲା, ଆମ ଶ୍ରମ ଗଲା, କିନ୍ତୁ ବଦଳରେ ଆମକୁ ମିଳିଲା କ'ଣ? ଦାରିଦ୍ର୍ୟ, ବେକାରୀ, ପଛୁଆପଣ ଏବଂ ଅବହେଳା। ଅବିଭକ୍ତ କୋରାପୁଟ ଅଞ୍ଚଳ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ ମାଲକାନଗିରି ଆଜି ମଧ୍ୟ ରାଜ୍ୟର ସବୁଠାରୁ ପଛୁଆ ଅଞ୍ଚଳ ଭାବେ ପରିଚିତ, ଯେଉଁ ଅଞ୍ଚଳରେ ଦେଶକୁ ବକ୍ସାଇଟ୍, ମାଙ୍ଗାନିଜ୍, ଜଙ୍ଗଲଜାତ ଦ୍ରବ୍ୟ, ଜଙ୍ଗଲ ସମ୍ପଦ ଏବଂ ବିପୁଳ ପ୍ରାକୃତିକ ସମ୍ପଦ ଦେଇଛି। ସେହି ଅଞ୍ଚଳର ଲୋକେ ଆଜି ମଧ୍ୟ ମୌଳିକ ସୁବିଧା ପାଇଁ ସଂଘର୍ଷ କରୁଛି। ଭାଇ ଓ ଭଉଣୀମାନେ, ଏହା କେବଳ ଏକ ଅଞ୍ଚଳ ନୁହେଁ, ଏହା ହେଉଛି ଓଡ଼ିଶାର ପ୍ରାକୃତିକ ସମ୍ପଦର ଭଣ୍ଡାର। ଏଠାରେ ଶତାଧିକ କିଲୋମିଟର ଜଙ୍ଗଲ, ଅନେକ ନଦୀ, ଉର୍ବର ଜମି ଓ ବିଶାଳ ଖଣିଜ ସମ୍ପଦ ରହିଛି। ତଥାପି ଆଜି ହଜାର ହଜାର ଯୁବକ ଚାକିରି ରୋଜଗାର ପାଇଁ ଭୁବନେଶ୍ୱର, ବିଶାଖାପଟ୍ଟନମ, ହାଇଦ୍ରାବାଦ, ସୁରତ, ଚେନ୍ନାଇ ଓ ବେଙ୍ଗାଲୁରୁ ପଳାୟନ କରୁଛନ୍ତି। ଆମର ପ୍ରଶ୍ନ ସରଳ, ଯଦି ଆମେ ମାଟିରୁ ସମ୍ପଦ ଯାଉଛି, ତେବେ ଆମ ଯୁବକମାନଙ୍କୁ ଚାକିରି କାହିଁକି ମିଳୁନାହିଁ? ଯଦି ଆମ ନଦୀରୁ ବିଦ୍ୟୁତ୍ ଉତ୍ପାଦନ ହେଉଛି, ତେବେ ଆମ ଗାଁର ବିକାଶ କାହିଁକି ହେଉନାହିଁ? ଯଦି ଆମ ଜଙ୍ଗଲ ରାଜ୍ୟର ରାଜସ୍ୱ ବଢ଼ାଉଛି, ତେବେ ଆମ ଆଦିବାସୀ ପଛୁଆ ବର୍ଗରେ ଆଗୁଆ ବର୍ଗର ଭାଇ ଭଉଣୀମାନେ ଦାୟିତ୍ୱରେ କାହିଁକି ବଞ୍ଚୁଛନ୍ତି? ପ୍ରିୟ ବନ୍ଧୁଗଣ, ଆଜି ଆମେ ବିଭାଜନର ରାଜନୀତି କରିବାକୁ ଆସୁନାହୁଁ, ଆମେ ବିକାଶ ରାଜନୀତି କରିବାକୁ ଆସିଛୁ। ଆମର ଦାବି କାହା ବିରୋଧରେ ନୁହେଁ, ଆମ ଦାବି ଆମ ଅଧିକାର ପାଇଁ। ଛୋଟ ରାଜ୍ୟ ଗଠନ ଦ୍ୱାରା ଦେଶର ଅନେକ ଅଞ୍ଚଳରେ ବିକାଶ ହୋଇଥିବା ଆମେ ଦେଖିଛୁ। ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଉତ୍ତରାଖଣ୍ଡ ଏହାର ଉଦାହରଣ। ଅବିଭକ୍ତ କୋରାପୁଟ ପାଇଁ ଏକ ନୂତନ ରାଜ୍ୟ ଗଠନ ହେଲେ ଏହାର ଲାଭ କ'ଣ ହେବ? ପ୍ରଥମତଃ, ଆମ ସମ୍ପଦ ରିସୋର୍ସ ଉପରେ ଆମର ଅଧିକ ନିୟନ୍ତ୍ରଣ ରହିବ। ଏଠାରେ ଉତ୍ପାଦିତ ରାଜସ୍ୱ ରେଭିନ୍ୟୁ ଇନକମ୍ ବଡ଼ ଅଂଶ ଏଠାରେ ବିକାଶ ପାଇଁ ବ୍ୟୟ ହେବ। ଦ୍ୱିତୀୟତଃ, ଯୁବକମାନଙ୍କ ପାଇଁ ସ୍ଥାନୀୟ ଚାକିରିର ସୁଯୋଗ ବଢ଼ିବ। ନୂତନ ବିଧାନସଭା, ସଚିବାଳୟ, ଉଚ୍ଚ ଅଦାଲତ, ଅନେକ ବିଭାଗର ଶିକ୍ଷାନୁଷ୍ଠାନ, ଶିଳ୍ପ ଏବଂ ସେବା କ୍ଷେତ୍ରରେ ହଜାର ହଜାର ନିଯୁକ୍ତି ସୃଷ୍ଟି ହେବ। ତୃତୀୟତଃ, ଆଦିବାସୀ ସମାଜର ଭାଷା, ସଂସ୍କୃତି ଏବଂ ପରମ୍ପରାକୁ ଅଧିକ ସୁରକ୍ଷା ପାଇଁ ମିଳିବ। ଏହି ଅଞ୍ଚଳରେ ଗଣ୍ଡ, ପରଜା, ଭୂମିଆ, କନ୍ଧ, ଗଦବା, ବଣ୍ଡା, ଭତରା ଓ ଅନ୍ୟାନ୍ୟ ଜନଜାତି ସମ୍ପ୍ରଦାୟଙ୍କର ଉନ୍ନତି ପାଇଁ ନୂତନ ନୀତି ପ୍ରସ୍ତୁତ ହେବ। ଚତୁର୍ଥତଃ, ମହିଳା ସଶକ୍ତିକରଣ ନୂତନ ଦିଗ ମିଳିବ। ସ୍ୱୟଂ ସହାୟକ ଗୋଷ୍ଠୀ, ଜଙ୍ଗଲଜାତ ଦ୍ରବ୍ୟ ପ୍ରକ୍ରିୟାକରଣ, ହସ୍ତଶିଳ୍ପ, କୃଷି ଆଧାରିତ ଶିଳ୍ପ ଏବଂ ଗ୍ରାମୀଣ ଉଦ୍ୟୋଗ ମାଧ୍ୟମରେ ହଜାର ହଜାର ମହିଳା ଆର୍ଥିକ ଭାବେ ସ୍ୱାବଲମ୍ବୀ ହେବେ। ପଞ୍ଚମତଃ, ସ୍ୱାସ୍ଥ୍ୟ ସେବାରେ ବିପ୍ଳବ ଆସିବ। ପ୍ରତ୍ୟେକ ଜିଲ୍ଲାରେ ଉନ୍ନତ ମେଡ଼ିକାଲ କଲେଜ, ଆଦିବାସୀ ଚିକିତ୍ସା ଗବେଷଣା କେନ୍ଦ୍ର ଓ ଆଧୁନିକ ହସ୍ପିଟାଲ ସ୍ଥାପନ କରିପାରିବେ। ଷଷ୍ଠତଃ, ଏହା ସେହି ମା ପାଇଁ ଯିଏ ଚିକିତ୍ସା ଅଭାବରେ ନିଜ ସନ୍ତାନକୁ ହରାଇଛନ୍ତି। ଏହା ସେହି ଯୁବକଙ୍କ ପାଇଁ ଯିଏ ଚାକିରି ଅଭାବରେ ନିଜର ଗାଁ ଛାଡ଼ିଛନ୍ତି। ଏହା ସେହି କୃଷକଙ୍କ ପାଇଁ ଯିଏ ଜଳସେଚନ ଅଭାବରେ ନିଜର ଫସଲ ନଷ୍ଟ କରି ଦେଇଛନ୍ତି। ଆମେ ଏକ ଏପରି ରାଜ୍ୟର ସ୍ୱପ୍ନ ଦେଖିଛୁ ଯେଉଁଠାରେ ପ୍ରତ୍ୟେକ ଯୁବକଙ୍କୁ ସମ୍ମାନଜନକ ରୋଜଗାର ମିଳିବ, ପ୍ରତ୍ୟେକ ମହିଳା ସୁରକ୍ଷିତ ଓ ସ୍ୱାବଲମ୍ବୀ ହେବେ, ପ୍ରତ୍ୟେକ ଆଦିବାସୀ ପରିବାର ନିଜର ଅଧିକାର ପାଇବେ,
प्रत्येक कृषक समृद्ध हेबे एवं प्रत्येक शिशु उत्तम शिक्षा पाइबे। आम एक एपरी राज्य चाहूँ जोठारे विकास निष्पत्ति 700 किलोमीटर भुवनेश्वर नुहे आम माटी हेब, जोठारे नीति निर्माण आम भाषा आम संस्कृति और आम आवश्यकता को प्राधान्य दिज्व। भाई और भौणी मैंने आज समय आसी एकतार आम जाति धर्म भाषा और दल मतरू ऊपर को उठी अभिव्यक्त कोरापुटर उन्नति एक होगाक पड़ो। आमर लड़े गणतांत्रिक सांविधानिक और शांतिपूर्ण हम। अवहेला नुहे सम्मान चाहूँ। दादन कुपोषण मृत्यु आंचलिक वैषम्यतारू मुक्ति चाहूँ। आसतु आम समस्ते शपथ नेबा। आम अभिव्यक्त कोरापुटर सम्मान लड़ू। आम आम युववर्गर भविष्य लड़ू। आम आम महिला सशक्तिकरण लड़ू। आम आम आदिवासी समाज अधिकार लड़ू। आम आम अंचल समृद्धि एवं स्वतंत्रता परिचय लड़ू। आम आम कृषक श्रमिक बुद्धिजीवी व्यवसायी युव छात्री छात्र छात्री और वरिष्ठ व्यक्ति समाज अधिकार लड़ू। यही महान जन आंदोलन एक नूतन इतिहास रचना हम। आगामी पीढ़ी गर्वर सह कहे जे आम आमर पूर्वज माने न्याय विकास और सम्मान पर संघर्ष करथुले एवं सफल होइथिले। यह समय सापेक्ष और कष्टसाध्य होइबो नुहे। आपण मानकर सकारात्मक चिंताधारा सहयोग समर्थन यही गण आंदोलन को आहरी तीव्रतर करने प्रेरणा और सहायता देव। लास्ट but not the least, let us come together and join this great movement by giving our time, talent and treasure that concept. समस्या अनेक समाधान एक। छोट रिस्क बड़ संभावना। आमर माटी आमर अधिकार एवं आमको नुआ राज्य दरकार। निश्चित भाव में नुआ राज्य दरकार। जय अभिव्यक्त कोरापुट, जय आदिवासी और कोरापुट अस्मिता, जय विज्ञान, जय संविधान। समस्त धन्यवाद। तो वर्तमान